ଗୋଟେ ପୋଖରୀଟିଏ ଥିଲା। ସେଥିରେ ବହୁତ ମାଛ ଓ କଙ୍କଡ଼ା ରହୁଥିଲେ। ଆଉ ସେ ପାଖରେ ଗୋଟିଏ ଦୁଷ୍ଟ ବଗଟିଏ ରହୁଥିଲା, ଯିଏ ସେମାନଙ୍କୁ ଖାଇଯାଉଥିଲା। ଧୀରେ ଧୀରେ ମାଛ ଓ କଙ୍କଡ଼ାମାନଙ୍କ ସଂଖ୍ୟା କମିବାରେ ଲାଗିଲା। ହେଲେ ଆଜିର ପରିସ୍ଥିତି ବହୁତ ଅଲଗା ଥିଲା। କଣ ହେଲା ବଗ? ଆଜି ଭାରି ଦୁଃଖୀ ଲାଗୁଛ। ଆଜି କଣ ଆମକୁ ଖାଇବନି କି? ହଁ, କୁହ ନା ବଗ, କଣ ହେଇଛି? ମୁଁ ଶୁଣିବାକୁ ପାଇଲି ଏ ଜଙ୍ଗଲକୁ ଶେଷ କରିଦିଆଯିବ। ତାପରେ ନା ଏ ଜଙ୍ଗଲ ରହିବ ନା ଗଛ, ଆଉ ତମେ ସମସ୍ତେ ବି ମରିଯିବ। ମୋର କଣ ଅଛି, ମୁଁ ତ ଉଡ଼ିକିରି ଅନ୍ୟ ଜଙ୍ଗଲକୁ ପଳେଇ ଯାଇପାରିବି। ହେଲେ ତମ ସମସ୍ତଙ୍କ ପାଇଁ ମତେ ଭାରି ଦୁଃଖ ଲାଗୁଛି। ବଗ କଥା ଶୁଣି ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ ଆଉ ଭାବିଲେ, ଆମେ ଏଠୁ ବାହାରକୁ କେମିତି ଯିବା? ତାଙ୍କ ଭିତରୁ ଗୋଟେ ମାଛ ବଗକୁ କହିଲା, ଶୁଣ ବଗ, କଣ ତମେ ଆମକୁ ତମ ସାଥିରେ ନେଇପାରିବ? ତମ ପାଇଁ ତ ଏଇଟା ଭଲ ହବ ନା, ତମେ ସେଠିକୁ ଆମକୁ ନେଇକି ଖାଇପାରିବ। ମାଛ ଭାବିଲା, ବଗ ଯଦି ଥରେ ତାଙ୍କୁ ଅନ୍ୟ ପୋଖରୀରେ ଛାଡ଼ି ଦିଏ, ବାକି କଥା ସେ ପରେ ଦେଖିବେ। ହେଲେ ମୁଁ ତମକୁ ଏକା ସାଥିରେ ନେଇ ଯାଇପାରିବିନି। ତମେ ସମସ୍ତେ ଏକା ସାଥିରେ ମୋ ଥଣ୍ଟରେ ବି ପଶି ପାରିବନି। କିଛି କଥା ନାହିଁ, ତମେ ଆମକୁ ଜଣ ଜଣ କରି ନେଇଯାଅ। ହଁ, ଯେ ପର୍ଯ୍ୟନ୍ତ ତମେ ସେଠି ଜଣକୁ ଛାଡି ନ ଆସିଛ, ସେ ପର୍ଯ୍ୟନ୍ତ ଆମେ ଏଇଠି ଅପେକ୍ଷା କରିଥିବୁ। ଠିକ ଅଛି, ଏଇଟା ଠିକ ହବ। ମୁଁ ତ ତମମାନଙ୍କ ମଧ୍ୟରୁ ଜଣକୁ ଥଣ୍ଟରେ ଧରି ନେଇ ଯାଇପାରିବି। ବଗ ଖୁସି ହୋଇଗଲା ଯେ ଯୋଉ ମାଛମାନେ ତାଠାରୁ ଦୂରକୁ ପଳେଇ ଯାଉଥିଲେ, ମୁଁ ତାଙ୍କୁ ଧରି ପାରୁନଥିବାରୁ ସେମାନେ ମତେ ଥଟ୍ଟା କରୁଥିଲେ, ଆଜି ନିଜେ ସେମାନେ ମୋ ସାଥିରେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି ତମମାନେ ଆସିଲ ନା ମୋ ପାଖକୁ? ସବୁଦିନ ଯେତେବେଳେ ମତେ ଭୋକ ଲାଗେ, ଏମାନେ ମତେ କେତେ ହଇରାଣ କରୁନଥିଲେ। ଏବେ ମତେ ସାହାଯ୍ୟ ମାଗୁଛନ୍ତି। ହେଁ, ହେଁ, ବୋକା ମାଛ ଗୁଡା। ବଗ ସେମାନଙ୍କୁ ଅନ୍ୟ ପୋଖରୀରେ ଛାଡ଼ିବା ପାଇଁ ରାଜି ହେଇଗଲା। ସେ ପ୍ରଥମ ମାଛକୁ ତା ଥଣ୍ଟରେ ଧରିଲା ଆଉ ନେଇଗଲା। କିଛି ବାଟ ଗଲା ପରେ ଗୋଟିଏ ପଥର ଉପରେ ସେ ରହିଗଲା। ବଗ, ଏଠି ତ ଗୋଟେ ବି ହେଲେ ପୋଖରୀ ଦେଖାଯାଉନି। ଏଇଟା ତ ଗୋଟେ ପଥୁରିଆ ଜାଗା ଲାଗୁଛି। ହଁ, ତମେ ପୁରା ଠିକ କହିଲ। ଏଠି ଗୋଟେ ବି ପୋଖରୀ ନାହିଁ। ତମମାନେ ମୋ ଉପରେ ବହୁତ ହସୁଥିଲ ନା? ଏବେ କେବେ ବି ହସି ପାରିବନି। ବଗ ମାଛକୁ ଖାଇଦିଏ ଆଉ ଉଡ଼ିକରି ପୋଖରୀ ପାଖରେ ପହଞ୍ଚେ ଆଉ ଗୋଟେ ମାଛକୁ ଆଣିବା ପାଇଁ। ତାକୁ ବି ଉଠେଇ ନେଇ ସେ ପଥର ଉପରକୁ ଚାଲିଯାଏ। ଆମେ ମାନେ ତମ ଉପରେ ଭରସା କରିଥିଲୁ ବଗ, ହେଲେ ତମେ ବହୁତ ଖରାପ। ତମେ ଆମ ସମସ୍ତଙ୍କୁ ଧୋକା ଦେଲ ବଗ। ବଗ ଦ୍ୱିତୀୟ ମାଛକୁ ବି ଖାଇଦିଏ। ଏମିତି ଅନ୍ୟ ପୋଖରୀରେ ଛାଡ଼ିଦେବା ବାହାନାରେ ଗୋଟି ଗୋଟି କରି ସେ ସବୁ ମାଛକୁ ଖାଇଦିଏ। ଏବେ ସମୟ ଆସେ କଙ୍କଡ଼ାର। ସେ କଙ୍କଡ଼ାକୁ ଉଠେଇ ନେଇ ଯାଉଥାଏ। ହେଲେ ରାସ୍ତାରେ କଙ୍କଡ଼ା ମାଛମାନଙ୍କର କଣ୍ଟା ଦେଖିଲା, ତେଣୁ ତାକୁ ସନ୍ଦେହ ହେଲା ଆଉ ତାକୁ ସେ ପଚାରିଲା, ବଗ, ଆମେ କୁଆଡେ ଯାଉଛେ? ମତେ ତ ଏଠି କାହିଁ ପୋଖରୀ ଜମା ଦେଖାଯାଉନି। ଏଇଟା ତ ଗୋଟେ ପଥୁରିଆ ଜାଗା। ହଁ, ତମେ ତ ବହୁତ ବୁଦ୍ଧିଆ ଜଣା ପଡିଲ କଙ୍କଡା। ହେଲେ ଏ ବୁଦ୍ଧିର କିଛି ବି ଫାଇଦା ହବନି। ଏସବୁ ତମେ ଆଗରୁ ଭାବିବା ଦରକାର ଥିଲା। ଏବେ ମାଛ ମାନ ପରି ତମକୁ ବି ମୁଁ ଖାଇଦେବି। ବହୁତ ମଜା ଲାଗିବ। ହେଲେ କଙ୍କଡ଼ା ବି କିଛି କମ୍ ନଥିଲା। ତାକୁ ବଗର ଏ ଚାଲାକି ପାଇଁ ବହୁତ ରାଗ ଲାଗିଲା ଆଉ ସେ ବଗର ବେକକୁ ଜୋରେ ଧରି ପକେଇଲା ଆଉ ଚାପିବାକୁ ଲାଗିଲା। ଦୁଷ୍ଟ ବଗ, ତୁ ଧୋକା ଦେଇ ମୋର ମାଛ ସାଙ୍ଗମାନଙ୍କୁ ମାରି ଦେଇଛୁ। ମୁଁ ତତେ ଜମା ଛାଡିବିନି। ଆଜି ପରେ ତୁ ଆଉ କୋଉ ମାଛକୁ ବି ଖାଇପାରିବୁନି। କଙ୍କଡ଼ା ତା ବେକକୁ ଜୋରରେ ଧରିଥିବାରୁ ବଗ ଆଉ ଉଡ଼ି ପାରିଲାନି। ସେ କଷ୍ଟରେ ତଳେ ପଡ଼ିଗଲା ଆଉ ବଗ ସାଥିରେ କଙ୍କଡ଼ା ବି ମରିଗଲା। ଏହିପରି ବଗକୁ ମାରିବା ପାଇଁ କଙ୍କଡ଼ା ବି ତା ଜୀବନ ଦେଇଦେଲା, କାରଣ ବଗ ଯେମିତି ଅନ୍ୟ ମାଛକୁ ଖାଇ ନପାରିବ। ଏଥିପାଇଁ କୁହନ୍ତି, ଆମେ ସବୁ କାମ ଭାବିଚିନ୍ତି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର କାର୍ଟୁନ୍ ଷ୍ଟାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।